Hi friends, welcome to Swastik channel. ନିଜର ଗୋଟେ ଘର, ଛୋଟ ହେଉ ବା ବଡ଼, ଛାତ ହେଉ ବା କୁଡ଼ିଆ, ଏହି ସ୍ୱପ୍ନ ପ୍ରାୟ ଆମ ସମସ୍ତଙ୍କର। ଭାରତରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ବି ନଥିବା ଲୋକ ଅନେକ ଅଛନ୍ତି। କିଏ ଗଛ ତଳେ ନିଜ ଘର ବସେଇଛି ତ ଆଉ କିଏ ମନ୍ଦିର ଅଗଣାରେ ତା ସଂସାର ସଜେଇଛି। ଏମିତି କହି କହି ଗଲେ କେତେ କଥା, କିନ୍ତୁ ଆମେ ଆଜି ଆଣିଛୁ ଏଇ ଭାରତର ଗୋଟେ ଏମିତି ଘର ଯାହାକି ପୁରା ବିଶ୍ୱରେ ବକିଂହାମ୍ ପ୍ୟାଲେସ୍ ମାନେ ଇଂଲଣ୍ଡର ରାଜଉଆସ ପରେ ସେତିକି ବିଳାସପୂର୍ଣ୍ଣ ବ୍ୟକ୍ତିଗତ ଘର। ତ ଚାଲନ୍ତୁ ଆରମ୍ଭ କରିବା ଏପିସୋଡ୍ ଆଣ୍ଟିଲିଆ ସ୍ପେଶାଲ। ଏହା ହେଉଛି ଟେଲିକମ୍ ଇଣ୍ଡଷ୍ଟ୍ରି ଜାଏଣ୍ଟ ମୁକେଶ ଅମ୍ବାନୀଙ୍କ ଘର। ଏହି ଘରକୁ ଆଟଲାଣ୍ଟିକ୍ ମହାସମୁଦ୍ରର ଏକ କାଳ୍ପନିକ ଦ୍ୱୀପ ନାମରେ ଆଣ୍ଟିଲିଆ ନାମ ଦିଆଯାଇଛି। ଏହି ଘର ମୁମ୍ବାଇର ମର୍ଯ୍ୟାଦା ସମ୍ପନ୍ନ ଇଲାକା ଆଲ୍ଟାମାଉଣ୍ଟ ରୋଡ୍, କମ୍ବାଲା ହିଲ୍ସରେ ଅଛି। ପ୍ରାୟ 4532 ସ୍କୋୟାର ମିଟର ଜାଗାରେ ଏହି ଘର ପ୍ରାୟ $1 ବିଲିୟନ ମାନେ ଭାରତୀୟ ମୁଦ୍ରାରେ 6600 କୋଟି ଟଙ୍କା ଠାରୁ ବି ଅଧିକ ଖର୍ଚ୍ଚ କରି ନିର୍ମାଣ କରାଯାଇଛି। ଏବେ ଚାଲନ୍ତୁ ଜାଣିବା ଏହି ଘରର ଇଣ୍ଟେରିୟର ବିଷୟରେ। ଏହି ଘର 27 ମହଲାର, ହେଲେ ଏହି ଘରର ସିଲିଂ ସବୁ ଡବଲ ଟ୍ରିପଲ ସାଇଜର ଉଚ୍ଚତା ରଖାଯାଇଛି, ଯାହାଦ୍ୱାରା କି ଏହା 40 ମହଲା ଘରଠାରୁ ମଧ୍ୟ ଉଚ୍ଚ ଦେଖାଯାଏ। ଏହି ଘରେ ପାଖାପାଖି 600ଟି ରୁମ୍ ଅଛି, ନଅଟି ଲିଫ୍ଟ ଅଛି, 50 ଜଣ ଲୋକ ବସି ଦେଖିପାରିବା ଥିଏଟର ଅଛି, ବିରାଟ ବଡ଼ ହ୍ୟାଙ୍ଗିଂ ଗାର୍ଡେନ୍ ଅଛି। ଆଉ ମୁକେଶ ତାଙ୍କ କାର୍ ଗୁଡ଼ିକ ରଖିବା ପାଇଁ ଏହି ଘରର ଛଅଟି ଫ୍ଲୋରକୁ ଗ୍ୟାରେଜ କରିଛନ୍ତି। ଏହି ଗ୍ୟାରେଜରେ 168ଟି କାର୍ ରହିପାରିବ ଓ ଏହି ଗ୍ୟାରେଜରେ ତାଙ୍କର ନିଜର ସର୍ଭିସ ସେଣ୍ଟର ବି ଅଛି। ଏହି ଘର ଛାତ ଉପରେ ହେଲିପ୍ୟାଡ୍ ଅଛି, ଯେଉଁଠାରେ କି ତିନୋଟି ହେଲିକପ୍ଟର ଲ୍ୟାଣ୍ଡ କରାଯାଇପାରିବ। ଏଠି ଗୁଡ଼ାଏ ସୁଇମିଂ ପୁଲ୍ ଅଛି। ଏହା ସହ ଏହି ଘରେ health spa, salon, yoga center, dance studio, ball room, outdoor ଓ ଇନଡୋର ବାର୍, ଆଇସ୍କ୍ରିମ୍ ରୁମ୍ ଅଛି। ଗରମରୁ ରକ୍ଷା ପାଇବା ପାଇଁ ଏହି ଘରେ ଏକ ସ୍ନୋ ରୁମ୍ ମଧ୍ୟ ଅଛି। ଏହି ଘରେ ଏକ ବଡ଼ ପୂଜା ଘର ଅଛି। ଏହି ଘରର କୌଣସି ଏକ ଫ୍ଲୋର ଅନ୍ୟ ଫ୍ଲୋର ସହ ମ୍ୟାଚ୍ କରେ ନାହିଁ। ସବୁ ଫ୍ଲୋରର ଅଲଗା ଅଲଗା ଡିଜାଇନ୍ ଓ ସବୁ ଫ୍ଲୋରର ସାଜସଜ୍ଜା ବି ସମ୍ପୂର୍ଣ୍ଣ ଅଲଗା କରାଯାଇଛି। ସବୁ ଲକ୍ଜରିୟସ୍ ଜିନିଷ ବିଦେଶରୁ ଆଣି ସଜାଯାଇଛି। ଏହି ଘରେ 600 ଜଣ କର୍ମଚାରୀ ଦିନରାତି ଘର କାମରେ ଅଛନ୍ତି ଓ ଏହି କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ରେଷ୍ଟ ରୁମ୍ ମଧ୍ୟ ଅଛି। କିନ୍ତୁ ଏହି ଘରେ କେବଳ ପାଞ୍ଚ ଜଣ ହିଁ ରୁହନ୍ତି: ମୁକେଶ ଅମ୍ବାନୀ, ତାଙ୍କ ୱାଇଫ୍ ନୀତା ଅମ୍ବାନୀ ଓ ସେମାନଙ୍କ ତିନି ଜଣ ସନ୍ତାନ। ସେମାନଙ୍କ ମଧ୍ୟରୁ ଦୁଇ ଜଣ କେବଳ ଛୁଟିରେ ଏହି ଘରକୁ ଆସନ୍ତି। ଆମକୁ ଭାବିବାକୁ ବି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହି ଘରର ପ୍ରଥମ ମାସର କରେଣ୍ଟ ବିଲ୍ ଥିଲା 70 ଲକ୍ଷ ଟଙ୍କା। ଏହି ଘରକୁ ଭୂମିକମ୍ପ ଠାରୁ ମଧ୍ୟ ନିଜକୁ ରକ୍ଷା କରିପାରିବା ଭଳି ନିର୍ମାଣ କରାଯାଇଛି। ଏହା ସବୁ ଥିଲା ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବିଷୟରେ। କିଛି ଲୋକ ଏହି ଘରକୁ ଭାରତର ଗୌରବ କହିବା ବେଳେ ବଡ଼ ବଡ଼ ବୁଦ୍ଧିଜୀବୀ ଭାରତର ଲୋକମାନେ ଦୁଇ ମୁଠା ଖାଇବାକୁ ପାଇପାରୁନଥିବା ବେଳେ ଏହିପରି ଘର ବାନ୍ଧିବା ଠିକ୍ ନୁହଁ କହି ଟିପ୍ପଣୀ ଦେଇଛନ୍ତି। ମୋ ପାଖରେ ଏତେ ଟଙ୍କା ଥିଲେ ମୁଁ ନିଜେ ଏମିତି ଘର କରିବା ବଦଳରେ ବହୁତ ଘର ନଥିବା ଲୋକଙ୍କୁ ଘର ବାନ୍ଧିବାରେ ସାହାଯ୍ୟ କରିଥାନ୍ତି ଓ ହେଲ୍ଥ ସେକ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ସେ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆପଣଙ୍କ ପାଖରେ ଏତେ ଟଙ୍କା ଥିଲେ ଆପଣ କ'ଣ କରିବେ? ତଳେ କମେଣ୍ଟସରେ ଜଣାନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଆମ ଭିଡ଼ିଓସର ରେଗୁଲାର ଅପଡେଟ୍ସ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।